ପଥର ବୋଝେଇ ଗାଡ଼ି ଅଟକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପେଟାସ୍ଥିତ ଏକ କମ୍ପାନୀକୁ ବନ୍ଦ କରିବା ପାଇଁ କିଛି ଦିନ ହେବ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଟଣା ଓଟରା ଜାରି ରହିଛି। ଉକ୍ତ କମ୍ପାନୀ କାର୍ଯ୍ୟକୁ କାଲିମେଳା ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ଏବେ ବିରୋଧ କରିଛନ୍ତି। ପେଟା ଅଞ୍ଚଳରୁ ଏକ କମ୍ପାନୀର ଟ୍ରକ୍ ଯୋଗେ ଗ୍ରାନାଇଡ୍ ଉତ୍ତୋଳନ କରି ନେଉଥିଲା। ରାତି 8ଟା ସମୟରେ ଉକ୍ତ ଟ୍ରକ୍କୁ କାଲିମେଳାରେ ଅଟକ ରଖାଯାଇଛି। କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଡ଼ିଙ୍କ ସମେତ ସୁନୀଲ କୁମାର ସେଠୀ, ଗଙ୍ଗା ମାଡ଼ି, ସୁଦୀପ୍ତ ବେହେରା ପ୍ରମୁଖ ଉକ୍ତ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ିକୁ ଅଟକ ରଖିବାର କାରଣ, ଉକ୍ତ କମ୍ପାନୀ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟାଳୟ ସ୍ଥାପନ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବି କରାଯାଇଛି। ଦାବି ପୂରଣ କରାନଗଲେ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରି କହିଛନ୍ତି ଯେ ଉକ୍ତ କମ୍ପାନୀରୁ ଆସୁଥିବା ବହୁ ଗାଡ଼ିଗୁଡ଼ିକ ଚଳାଚଳ କରିବା ଫଳରେ ପେଟାଠାରୁ ପୁଷୁଗୁଡ଼ା ଜାତୀୟ ରାଜପଥ ଖରାପ ହେଉଛି। ଏହାସହ କନ୍ୟାଶ୍ରମ, MV90, MV96 ଭଳି ସ୍ଥାନରେ ଥିବା ବ୍ରିଜ୍ଗୁଡ଼ିକ ଦବି ଯାଉଛି ଓ ବିପଦ ସଂକୁଳ ଅବସ୍ଥାରେ ରହିଛି। ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ପ୍ରଥମ ଥର ପାଇଁ ଅନ୍ଲାଇନ୍ କ୍ରିକେଟ୍ ବେଟିଂ ଫିକ୍ସରଙ୍କ ପର୍ଦ୍ଦାଫାସ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 5 ଜଣ ବେଟିଂ ଫିକ୍ସରଙ୍କୁ ଗିରଫ କରିବା ସହ 3,87,000 ଟଙ୍କା, 3ଟି ବାଇକ୍, 5ଟି ATM ସହ 6ଟି ମୋବାଇଲ୍ ଓ 3ଟି ଡାଏରୀ ଜବତ ହୋଇଛି। ଏଥିରେ ଅଧିକାଂଶ କଲେଜ ପଢୁଆ ଯୁବକ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମ ଏରିଆରେ ଥିବା ଲକ୍ଷ୍ମୀନାରାୟଣ ସାହିରେ ପୋଲିସ ଗୋଟିଏ ଘରେ ଚଢ଼ାଉ କରିଥିଲା। ଘଟଣାରେ ଜଡ଼ିତ ଥିବା ମୁଖ୍ୟ କିଙ୍ଗପିନ୍ କେ ସୂର୍ଯ୍ୟରାଓଙ୍କ ସମେତ ସାଗର ସାହୁ, ଜ୍ୟୋତିରଞ୍ଜନ ପଲ୍ଲାଇ, ସତ୍ୟବ୍ରତ ପ୍ରଧାନ, ପି ଈଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବେଟିଂ ଖେଳ ଦୀର୍ଘ 9 ମାସ ଧରି ଗୁଗୁଲ୍ ପେ ଓ ଫୋନ୍ ପେ ମାଧ୍ୟମରେ କଲେଜ ପଢୁଆ ଯୁବକଙ୍କ ସହ ବ୍ୟବସାୟୀଙ୍କ ସମ୍ପୃକ୍ତ ରହିଛି। ପୁଣି ଘଟଣାର ତଦନ୍ତ କରି ଏହି ଘଟଣାରେ ଆଉ କିଛି ଯୁବକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ଏହି ଘଟଣାକୁ ନେଇ ରାୟଗଡ଼ା ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ, ରାଣୀଗୁଡ଼ା ଫାର୍ମ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ ଆମେ ଗୋଟେ ରେଡ୍ କରିଥିଲୁ। ଆମ ଖବର ଥିଲା ଯେ କ୍ରିକେଟ୍ ବେଟିଂ ହେଉଛି, ସେଠି ଅନ୍ଲାଇନ୍ ବେଟିଂ ହେଉଛି। ରେଡ୍ କଲା ଭିତରେ ଆମେ 4 ଜଣ ଲୋକଙ୍କୁ ପାଇଲୁ। ତାଙ୍କଠୁ 137,000 ଟଙ୍କା, 6ଟା ATM କାର୍ଡ଼, 3ଟା ମୋଟରସାଇକେଲ, 6ଟା ମୋବାଇଲ୍ ଫୋନ୍ ଜବତ କରାହେଲା। ତାଙ୍କୁ ପଚରା ପଚରି ପରେ ଜଣାପଡ଼ିଲା ଯେ ଆର୍ କିଙ୍ଗପିନ୍ ହେଲେ ପି ଈଶ୍ୱର ରାଓ ଗୁଣପୁରର। ତାଙ୍କ ଘର ରେଡ୍ କରାହେଲା। ତାଙ୍କଠୁ 2,50,000 ଟଙ୍କା, 1ଟା ମୋବାଇଲ୍ ଫୋନ୍ ଆଉ ତାଙ୍କ ଡାଏରୀ ମିଳିଲା ସବୁ। ଏହି ଘଟଣାରେ ଇନ୍ଭେଷ୍ଟିଗେସନ୍ କରିବା ପାଇଁକା ଆମେ ଦେଖିଛୁ ଯେ ସେମାନେ ଫୋନ୍ ପେ ଆଉ ଗୁଗୁଲ୍ ପେ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି। ପି ଈଶ୍ୱର ରାଓଙ୍କୁ ଲୋକମାନେ ଏଠି ପଇସା ଲଗାଉଛନ୍ତି। ଏ କେସ୍ରେ ଭିକ୍ଟିମାଇଜ୍ ସାଧାରଣତଃ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟମାନେ ଆଉ କିଛି ବିଜନେସ୍ମ୍ୟାନ୍ ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ବେଟିଂ ଉପରେ। ସୋ ଫାର୍ ଆମକୁ 9 ମାସର ଖବର ମିଳିଛି, ଆମ ପାଖରେ ଡାଏରୀ ଅଛି ଯେ 9 ମାସ ହେଲା ସେମାନେ ଚଲାଇଛନ୍ତି। ଏହା ପୂର୍ବରେ ଆଉ କିଛି ଡାଏରୀ କିଛି ମିଳିଲେ ଜଣାପଡ଼ିବ କେତେ ଦିନ ହେଲା ଏଥିରେ କେଉଁମାନେ ବି ଇନଭଲ୍ଭ ଅଛନ୍ତି, କେଉଁମାନେ କେତେ ଖେଳୁଛନ୍ତି, କିଏ ପଇସା ଦେଉଛି, ବହୁତ କଥା ଇନଭେଷ୍ଟିଗେସନ୍ରେ ବାହାରିବ। ବଲାଙ୍ଗୀର ଫୁଟବଲ ଲିଗ୍ ଉଦ୍ଯାପିତ। ସାଇଟ୍କୁ ହରାଇ ଏପିଜେ ଲୋଇସିଙ୍ଗା ଚାମ୍ପିୟନ। ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସାଂସଦ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ଜିଲ୍ଲା ଫୁଟବଲ ଲିଗ୍ ଫାଇନାଲରେ ଏପିଜେ ଲୋଇସିଙ୍ଗା ସାଇଟ୍ ସ୍ପୋର୍ଟସ୍ ସୋସାଇଟି ସଦାଇପାଳିକୁ ଟ୍ରାଇବେକର 3-0 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ନିର୍ଦ୍ଧାରିତ ଖେଳ ମଧ୍ୟରେ ଉଭୟ ଦଳ 2-2 ଗୋଲରେ ଡ୍ର ରହିଥିଲା। ଲୋଇସିଙ୍ଗା ତରଫରୁ ପ୍ରେମରାଜ ପ୍ରଧାନ ଓ ଶାନ୍ତନୁ ବେହେରା ଗୋଲ୍ ଦେଇଥିବା ବେଳେ ସାଇଟ୍ ତରଫରୁ କାନା ଭୋଇ ଓ ସୌରଭ ହନୁମାନ ଗୋଲ୍ ଦେଇଥିଲେ। ଫାଇନାଲ ମ୍ୟାଚ୍କୁ ରେଫରୀ ଅବଦୁଲ ମୁଜିବ, ସୁଧାଂଶୁ ସେଠ, ଦେବାଶିଷ ବାଗ ଓ ସୁଶାନ୍ତ ନାଗ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଫାଓ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସାଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ମାନ୍ୟବର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସାଂସଦର ଉପସଭାପତି ତଥା ଟୁର୍ଣ୍ଣାମେଣ୍ଟ କମିଟିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ସହ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ ଓ ଫୁଟବଲ ସମ୍ପାଦକ ନିଶାରକାନ୍ତ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ।
କାର୍ଯ୍ୟକ୍ରମକୁ କ୍ରୀଡ଼ା ସଂଗଠକ ହେମନ୍ତ କୁମାର ବେହେରା ସଂଯୋଜନା କରିଥିଲେ। ସେହିପରି ଜିଲ୍ଲାର 9ଟି ଜୋନ୍ରେ ଲିଗ୍ ଖେଳାଇଥିବା ସହଯୋଗୀ ସାଇଟ୍ ସ୍ପୋର୍ଟସ୍ ସୋସାଇଟି, ଖୁଜେନାପାଲି, ଲୋଇସିଙ୍ଘା, ଚୁଡ଼ାପାଳି, ପାଟନାଗଡ଼, ଟିଟିଲାଗଡ଼, ଖୋଳାନ, ଜରାସିଙ୍ଘା ଓ ହୋମଗାର୍ଡ ସ୍ପୋର୍ଟିଂକୁ ସମ୍ମାନିତ କରାଯାଇଥିଲା। ଖେଳ ପରିଚାଳନା କରିଥିବା 50 ରେଫରୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏଥିସହିତ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ସାଇଟ୍ସର କାହ୍ନା ଭୋଇ, ଶ୍ରେଷ୍ଠ ଉଦ୍ୟମାନ ଖେଳାଳି ମହିପୁରର ରଞ୍ଜନ ମାଝି, ଶ୍ରେଷ୍ଠ ଅଲରାଉଣ୍ଡର ଚୁଡ଼ାପାଳିର ପ୍ରଦୀପ ଧରୁଆ, ଶ୍ରେଷ୍ଠ ମଧ୍ୟଭାଗ ଖେଳାଳି ଲୋଇସିଂହାର ମିଥୁନ ନାୟକ, ଶ୍ରେଷ୍ଠ ରକ୍ଷଣଭାଗ ଖେଳାଳି ସାଇଟ୍ର ଗୋବିନ୍ଦ ମାଝି, ଶ୍ରେଷ୍ଠ ଗୋଲକିପର ଲୋଇସିଂହାର ମଧୁ ନାୟକ, ଶ୍ରେଷ୍ଠ ସ୍କୋର ସାଇଟ୍ର ମୁନା ବାରିକ, ଶ୍ରେଷ୍ଠ ଉଦ୍ୟମାନ ଗୋଲକିପର ସ୍ପୋର୍ଟସ୍ ଏକାଡେମୀର କହ୍ନେଇ ଆଡ୍ଜୁଏଟ, ଶ୍ରେଷ୍ଠ ଉଦ୍ୟମାନ ଡିଫେଣ୍ଡର ଖଲିଆପାଳିର ହିମାଂଶୁ ପଟେଲ ଓ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ସ୍ପୋର୍ଟସ୍ ଏକାଡେମୀ ବଲାଙ୍ଗୀର ଦଳକୁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପୁରସ୍କୃତ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଗତ 31 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀର ଜିଲ୍ଲାର 94ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ବହୁ କ୍ରୀଡ଼ାବିତ, କ୍ରୀଡ଼ା ସଂସଦର ବହୁ ସଦସ୍ୟ ତଥା ଖେଳପ୍ରେମୀମାନେ ଉପସ୍ଥିତ ଥିଲେ। ଆଜି ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳଙ୍କୁ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି। ଏହାକୁ ନେଇ ଏକ ସ୍ୱତନ୍ତ୍ର ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେଡି ସାଂସଦ ଭର୍ତ୍ତୃହରି ମହତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ସାଧାରଣ ଲୋକଙ୍କ ପାଇଁ ସବୁ ସମୟରେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ପ୍ରାଥମିକତା ଦେବା ଦରକାର ବୋଲି ସେ କହିଛନ୍ତି। ଓଡ଼ିଶା ମାଟିର ମହାନ ଗାଥାକୁ ସେ ମନେ ପକାଇଛନ୍ତି। ସେହିପରି ପାଇକ ବିଦ୍ରୋହ ମଧ୍ୟ ସ୍ମୃତିଚାରଣ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ 200ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ର। ଭୂତ ଭୟରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରମାନେ ହଷ୍ଟେଲରୁ ଲୁଚି ପଳାଇ ଆସିଛନ୍ତି। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଦ୍ୟାଳୟରେ କୁଆଡ଼େ ପିଲାମାନଙ୍କୁ ଘାରିଛି ଭୂତର ଭୟ, ଯାହାକୁ ନେଇ ଫାଙ୍କା ହୋଇଗଲାଣି ବିଦ୍ୟାଳୟ ହଷ୍ଟେଲ। ଛାତ୍ରମାନେ ଲୁଚି ପଳାଇ ଆସିଥିବା ବେଳେ 5 ଜଣ ଛାତ୍ରଙ୍କୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। 5 ଜଣ ଛାତ୍ର କାନ୍ଧରେ ବ୍ୟାଗ୍ ଧରି ଚାଲି ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ତାଙ୍କୁ ଅଟକାଇବା ସହିତ ଛାତ୍ରମାନଙ୍କୁ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ ସେମାନଙ୍କ ଘର ଉଦଳା ଥାନା ବଡ଼ସିଙ୍ଗାରିଆ ଏବଂ କଦଳୀବାଡ଼ିଆ ଅଞ୍ଚଳରେ ହୋଇଥିବା ବେଳେ ସେମାନେ ଖଇରା ଥାନା ବାଞ୍ଛା କଳ୍ପ ସଂସ୍କୃତ ବିଦ୍ୟାପୀଠ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ହଷ୍ଟେଲରେ ଛାତ୍ରମାନଙ୍କୁ ଭୂତ ଡରାଇ ଆସୁଥିଲା। ଅଧିକ ସଂଖ୍ୟକ ପିଲା ସାଙ୍ଗରେ ରହିଥିବା ବେଳେ ଗତକାଲି 15 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ର ନିଜ ଘରକୁ ପଳାଇଥିଲେ। ଆଉ 10 ଜଣ ଛାତ୍ର ହଷ୍ଟେଲରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଭୂତ ଭୟରେ ହଷ୍ଟେଲରୁ ଚାଲିଯାଇଥିବା ବେଳେ ଏହି ଉଦ୍ଧାର ହୋଇଥିବା 5 ଜଣ ପିଲା ଆଜି ଭୋର ସମୟରୁ ହଷ୍ଟେଲରୁ ପଳାଇ ଆସିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଛୁଟି ଦରଖାସ୍ତ ଦେଇ ପିଲାମାନେ ଘରକୁ ଯାଇଥିବା ସେ ପ୍ରକାଶ କରିଛନ୍ତି। କୌଣସି ଅଭିଭାବକକୁ ନ ଜଣାଇ ହଷ୍ଟେଲରୁ ଛାଡ଼ିଦେଇଥିବା ନିୟମ ବିରୁଦ୍ଧ ବୋଲି ସ୍ୱୀକାର କରିଥିବା ବେଳେ ଭୂତ ପାଇଁ ହଷ୍ଟେଲ ଛାଡ଼ିଥିବା କଥାକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।